ନାଇଁ ଦେଖନ୍ତୁ, ଗତ ନିର୍ବାଚନରେ ମଧ୍ୟ ଯଦି ଆପଣ ଦେଖିବେ, ଲାଷ୍ଟ ଜେନେରାଲ ଇଲେକ୍ସନରେ ବିଜୁ ଜନତା ଦଳ ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଇଥିଲା। ବିଭିନ୍ନ ନିର୍ବାଚନରେ ବିଜୁ ଜନତା ଦଳ ସବୁବେଳେ ଏଇ ପ୍ରସଙ୍ଗ କରିଆସୁଛି, ଏପରିକି ଖାଲି ଏଇ ସରକାରରେ ନୁହେଁ, ଆପଣ ୟୁପିଏ ସମୟରେ ମଧ୍ୟ ବିଜୁ ଜନତା ଦଳ ଏହାକୁ ପ୍ରସଙ୍ଗ କରିଥିଲା। କିନ୍ତୁ ଯଦି ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ତାର ଯେଉଁ ୟୁଏସ୍ପି ମାନେ ଯେଉଁ ପ୍ରସଙ୍ଗକୁ ନେଇକି ତାଙ୍କ ଦଳର ଷ୍ଟ୍ରେଙ୍ଥ, ତାକୁ ଯଦି ଦେଖିବେ, ସେଇଟା ହେଉଛି ଓଡ଼ିଶା ଆଉ ଓଡ଼ିଶା ସେଣ୍ଟ୍ରିକ ଯେଉଁ ଇସ୍ୟୁସ୍ ଅଛି ତାକୁ ନେଇକି ତାଙ୍କ ଦଳର ଷ୍ଟ୍ରେଙ୍ଥ। ତେଣୁ ଓଡ଼ିଶା ସମ୍ପର୍କରେ କିମ୍ବା ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଛି ଏଇ ଜିନିଷଟା ଯଦି ସେମାନେ ନ କହିବେ, ତାଙ୍କର ପୁଣି ଆଇଡେଣ୍ଟିଟି କ'ଣ? ବର୍ତ୍ତମାନ ସତରେ କେତେ ନେଗ୍ଲେକ୍ଟ କରୁଛନ୍ତି, କେତେ ନ କରୁଛନ୍ତି, ସେ ଆରୋପ ପ୍ରତ୍ୟାରୋପ ଆମେ ସବୁବେଳେ ଓଡ଼ିଶା ରାଜନୀତିରେ ଆମେ ସବୁବେଳେ ଦେଖି ଆସୁଛେ। ଯଦି ଗୋଟେ ଜିନିଷ ଆପଣ ଦେଖିବେ, ଗୋଟେ ମୁଖ୍ୟ ଜିନିଷ ଯେଉଁଟା ନିଶ୍ଚିତ ଭାବରେ ଗୋଟେ ରାଜ୍ୟରେ ଗୋଟେ ଡେଭଲପମେଣ୍ଟ ଯେତେବେଳେ ଗୋଟେ ମାନେ ଡେଭଲପମେଣ୍ଟ ହେଉଛି ଗୋଟେ ପ୍ରୋସେସ୍, ଏବଂ ଆପଣଙ୍କର ରାଜ୍ୟର ବହୁତ ଏଭଳି ସମସ୍ୟା ଅଛି ଯେଉଁଥିପାଇଁ କେନ୍ଦ୍ର ସରକାରଙ୍କର ସହଯୋଗ ଦରକାର, ଆଉ କୌଣସି ବି ରାଜ୍ୟ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ରାଜନୀତିରେ ଯଦି ଦେଖିବେ, ରାଜ୍ୟରେ ଗୋଟେ ଅଲଗା ଦଳର ସରକାର ଅଛି, ସେମାନେ ଯଦି ସବୁ ଜିନିଷ ଠିକ୍ ଚାଲିଛି ଏବଂ କେନ୍ଦ୍ର ସବୁ ସହଯୋଗ ଦେଉଛି ବୋଲି କହିବେ, ତାହେଲେ ଆପଣଙ୍କର ଗୋଟେ କେବେ ଏଇଟା ପସିବୁଲ କି ଗୋଟେ ରାଜ୍ୟର ମାନେ ତାଙ୍କର ମାନେ ସବୁବେଳେ ସେମାନେ ମାନେ ଆପଣଙ୍କର ରାଜନୀତିରେ ଆପଣଙ୍କର ଦାବି କରିବା ଏବଂ କେନ୍ଦ୍ର ସରକାର ପାଖରେ ମାନେ ତାଙ୍କର ଯେଉଁ ଉପସ୍ଥାପନ କରିକି ହକ୍ ନିଜର ରାଜ୍ୟର ଯେଉଁଟା ଅଛି ସେଇଟା ହାସଲ କରିବା, ଏଇ ଜିନିଷରେ ରାଜନୀତି ମାନେ ଗୋଟେ ରିଜିଓନାଲ ପାର୍ଟି ସବୁବେଳେ ଚେଷ୍ଟିତ ହେବା ଉଚିତ, ଏବଂ ତାଙ୍କର ଯେଉଁ ଦାବିରେ କିଛି ମାନେ ବହୁତ ବ୍ୟତିକ୍ରମ ନାହିଁ, ସେମାନେ ଏଇ ଜିନିଷ କରିଆସୁଛନ୍ତି। କିନ୍ତୁ ଆପଣ ଯଦି ଗୋଟେ କମ୍ପାରେଟିଭ୍ ଷ୍ଟଡି କରିବେ, ଆପଣ ଲାଷ୍ଟ ୟୁପିଏ ଗଭର୍ଣ୍ଣମେଣ୍ଟ କିମ୍ବା ଭାରତ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ବାଜପେୟୀ ପ୍ରଧାନମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଯେଉଁ ଏନ୍ଡିଏ ସରକାର ଥିଲା ଏବଂ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଆପଣ ଦେଖିବେ ଓଡ଼ିଶାକୁ ନିଶ୍ଚିତ ଭାବରେ କେନ୍ଦ୍ର ତରଫରୁ ବହୁତ ଗୁଡ଼ାଏ ଆପଣଙ୍କର ଅଧିକ ଲାଭ ମିଳିଛି। ମାନେ ହୁଏତ ଆପଣଙ୍କର ଲାଭ ମିଳିଛି ମନ୍ତ୍ରୀ ତାର ହିସାବ ଦେବ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।